Hello friends, welcome back to my channel. ଆଜ୍ଞାମାନେ, ଧାନ ମଣ୍ଡିର ଟୋକନ୍ ଲିଷ୍ଟ ଆସିଯାଇଛି। କିପରି ଆମେ ମୋବାଇଲରେ ଆମର ଟୋକନ୍ ଲିଷ୍ଟ ଚେକ୍ କରିବା, ଏହି ଭିଡ଼ିଓରେ ଜାଣିବା। ତ ଆଜ୍ଞାମାନେ, ଗତ ବର୍ଷ ଯେତେ କୁଇଣ୍ଟାଲ ଧାନ ବିକ୍ରି କରିବା ପାଇଁ ଟୋକନ୍ ଆସିଥିଲା, ଏଥର କିନ୍ତୁ ଆଜ୍ଞା ଚାଷୀମାନେ ସେଇ ସମାନ ପରିମାଣ ଜମି ଦେଇ ବିକ୍ରି ପାଇଁ ଧାନର ପରିମାଣ କମିଯାଇଛି। ଫର୍ ଏକ୍ଜାମ୍ପଲ୍, ଗତ ବର୍ଷ କେହି ଯଦି 30 କୁଇଣ୍ଟାଲ ଧାନ ବିକ୍ରି କରିପାରୁଥିଲେ, ଏଥର ସେହି ସମାନ ଜମି ଦେଇ 20 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ୍ ଆସିଛି। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା ଓ ମୋବାଇଲରେ ନିଜର ଟୋକନ୍ ଲିଷ୍ଟ ଚେକ୍ କରିବା। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରି ସେଥିରେ ଫୁଡ଼୍ ଓଡ଼ିଶା ଲେଖି ସର୍ଚ୍ଚ କରିବା। ତାପରେ the new ration card Odisha ଥିବା ଲିଙ୍କକୁ କ୍ଲିକ୍ କରିବା। ତାପରେ ଯେଉଁ ଇଣ୍ଟରଫେସ୍ ଖୋଲିବ, ଏହାର ଅନଲାଇନ୍ ସର୍ଭିସକୁ କ୍ଲିକ୍ କରି ସେଥିରେ ଥିବା ଟ୍ରାନ୍ସପେରେନ୍ସି ପୋର୍ଟାଲକୁ କ୍ଲିକ୍ କରିବା। ତାପରେ ଏଠାରେ ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍କୁ କ୍ଲିକ୍ କରିବା। ତାପରେ ଯେଉଁ ପେଜ୍ ଖୋଲିବ, ସେଥିରେ ଡିଷ୍ଟ୍ରିକ୍ଟ, ବ୍ଲକ୍ ଓ ସୋସାଇଟିକୁ ଭରିଦେବା। ପରେ ଶୋ ଅପସନ୍କୁ କ୍ଲିକ୍ କରିବା। ଏହାପରେ ଯେଉଁ ଲିଷ୍ଟ ଆସିବ, ଏହି ଲିଷ୍ଟରେ ଫାର୍ମର କୋଡ଼କୁ ଖାତାରେ ଲେଖିଦେବା କିମ୍ବା କପି କରିନେବା। ତାପରେ ଦୁଇଥର ବ୍ୟାକ୍ କରି ପିଙ୍କ କଲର୍ର ପେଜ୍ରେ ଥିବା ଇନକ୍ୱାରି ଟୋକନ୍ ଷ୍ଟାଟସ୍କୁ କ୍ଲିକ୍ କରିଦେବା। ତାପରେ ଯେଉଁ ଇଣ୍ଟରଫେସ୍ ଖୋଲିବ ଆଜ୍ଞା, ସେଥିରେ ଫାର୍ମର କୋଡ଼କୁ ଭରିଦେବା। ନିଜର ରେଜିଷ୍ଟର ହୋଇଥିବା ମୋବାଇଲକୁ ଏକ ଓଟିପି ଯିବ। ସେହି ଓଟିପିକୁ ଭରିଦେଲେ ଆମର ଟୋକନ୍ ନମ୍ବରଟି ଆସିଯିବ ଆଜ୍ଞା। ତ ଆଜ୍ଞାମାନେ, ଏହିପରି ଭାବରେ ଆମେ ଆମର ଟୋକନ୍ ନମ୍ବରଟି ଜାଣିପାରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଆଜ୍ଞା।